କରୋନା ଭାଇରସର ଆଗମନ ସାରା ଦେଶରେ କମ୍ପନ ସବୁଠି ହାଇ ଆଲର୍ଟ ସବୁଠି ଛନକା କରୋନା ସହ H3N2ର ଲକ୍ଷଣ ଏକା ନା ଆତଙ୍କିତ ନା ଭୟଭୀତ ସତର୍କ ରହିଲେ ପୁରା ସୁରକ୍ଷିତ ଜ୍ୱର ହେଉ କି କାଶ ଛିଙ୍କ ହେଉ ବା ନିଶ୍ୱାସ ନେବାରେ କଷ୍ଟ ସାବଧାନ ଆପଣ ହୋଇପାରନ୍ତି H3N2 ଦ୍ୱାରା ସଂକ୍ରମିତ ସେହିପରି H3N2 ବା ଇନ୍ଫ୍ଲୁଏଞ୍ଜା ଭୂତାଣୁ ଯାହାକୁ ନେଇ ଏବେ ସାରା ଦେଶରେ ଆଲର୍ଟ ଦେଶବାସୀଙ୍କ ଧଡ଼କନ୍ ତେଜ କରୋନା ପରି ଏହି ରୋଗର ସମସ୍ତ ଲକ୍ଷଣ ହୋଇଥିବା ବେଳେ ସତର୍କ ରହିବାର ତରିକା ମଧ୍ୟ ସମାନ ବିଶେଷ କରି ଓଡ଼ିଶାରେ 69 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହେବା ନେଇ RMRC ସ୍ପଷ୍ଟ କରିବା ପରେ ସତର୍କ ଘଣ୍ଟି ବାଜିଛି ମାସ୍କ ପିନ୍ଧିବା ଛିଙ୍କିବା ବେଳେ ରୁମାଲ ବ୍ୟବହାର କରିବା ଓ ପ୍ରଚୁର ପରିମାଣରେ ପାଣି ପିଇବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି କୋଭିଡ୍ ଗାଇଡ୍ଲାଇନ୍ ଯେପରି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା ଠିକ୍ ସେହିପରି ଇନ୍ଫ୍ଲୁଏଞ୍ଜା ସଂକ୍ରମଣ ନେଇ ଗାଇଡ୍ଲାଇନ୍ ପାଳନ କରିବା ଉପରେ ପରାମର୍ଶ ଦିଆଯାଇଛି ଇନ୍ଫ୍ଲୁଏଞ୍ଜା ଏକ ସାଧାରଣ ଋତୁକାଳୀନ ଭୂତାଣୁ ସଂକ୍ରମଣ ତେଣୁ ଆତଙ୍କିତ ନ ହୋଇ ଏଥିପ୍ରତି ସତର୍କ ରହିବା ଆବଶ୍ୟକ ଏହାଦ୍ୱାରା ଜ୍ୱର ଥଣ୍ଡା କାଶ ନାକରୁ ପାଣି ବହିବା ଭଳି ଲକ୍ଷଣ ଦେଖାଯାଏ ବହୁବିଧ ରୋଗରେ ପୀଡ଼ିତ ବୃଦ୍ଧ ଓ ବୃଦ୍ଧାଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ଏହା ଜଟିଳତା ସୃଷ୍ଟି କରିପାରେ ସାଧାରଣତଃ ଏହି ଭୂତାଣୁ ସଂକ୍ରମିତ 90% ଆପେ ଆପେ ସୁସ୍ଥ ହୋଇଥାନ୍ତି 10%ଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭୂତ ହୋଇଥାଏ ଡିସେମ୍ବର ଓ ମାର୍ଚ୍ଚ ଭିତରେ ଭୂତାଣୁର ସଂକ୍ରମଣ ଅଧିକ ଥାଏ ତେଣୁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ସତର୍କ ରହିବାର ଆବଶ୍ୟକତା ରହିଛି କାଶିବା ଛିଙ୍କିବା ବେଳେ ମାସ୍କ ପିନ୍ଧିବା ସହ କାହା ସହିତ ହ୍ୟାଣ୍ଡସେକ୍ ନ କରିବା ପାଇଁ ପରାମର୍ଶ ଦିଆଯାଇଛି ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ ନ କରିବା ଉଚିତ ଜମା ପ୍ୟାନିକ୍ର ଆବଶ୍ୟକତା ନାହିଁ ଏଇଟା ଯାହା କହୁଛି ଏଇଟା ଲାଷ୍ଟ ଲେଗ୍ରେ ଅଛି ଆମର ଏଇଟା ମାକ୍ସିମମ୍ ମୋତେ ଲାଗୁଛି ମାସେ ଭିତରେ ଆମର ଏଇଟା ସରିଯିବ 3 ମାସ ହେଲାଣି ସର୍କୁଲେସନ୍ ଅଛି କିଛି ମାନେ ପ୍ୟାନିକ୍ କରିବାର ଜମା କୌଣସି କାରଣ ନାହିଁ ଆଉ ଯାହା ବି ଯଦି ଖାଲି ଯଦି ଯେମିତି ମାସ୍କ ଯଦି ଆପଣ ପିନ୍ଧିପାରିବେ ଯଦି ମୋର କୋମର୍ବିଡ୍ କଣ୍ଡିସନ୍ ଅଛି ମୁଁ ଯଦି କୌଣସି ଇନ୍ଡୋର୍ ଗ୍ୟାଦରିଂକୁ ଯାଉଛି ମୁଁ ଟିକିଏ ମାସ୍କ ଯଦି ପିନ୍ଧିବି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବି ଏବଂ ଭ୍ୟାକ୍ସିନେସନ୍ ଯଦି ମୁଁ ନେଲି ତାହେଲେ ମୁଁ ପ୍ରୋଟେକ୍ଟେଡ୍ ରହିଲି ଏବଂ ଯଦି ସିଭିୟର ସିମ୍ପଟମ୍ସ ହେଲା କିଛି ହେଲା ବ୍ରିଦିଂ ଡିଫିକଲ୍ଟି ହେଲା କିଣି ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ ତାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି କୋଭିଡ୍ ବେଳେ ନୁହେଁ ୟାର ଟ୍ରିଟମେଣ୍ଟ ଆଣ୍ଟିଭାଇରାଲ୍ ଡ୍ରଗ୍ ଆଭେଲେବୁଲ୍ ଅଛି ମୁଖ୍ୟତଃ କାଶ ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳକଣିକା ଦ୍ୱାରା ବାୟୁ ମାଧ୍ୟମରେ ଏହି ଫ୍ଲୁ ବ୍ୟାପେ ରୋଗୀର ଲାଳ ସିଂହାଣି ଛେପ ଖଙ୍କାର ଆଦି ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିବାର ଆଶଙ୍କା ଥିବାରୁ ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ବାରଣ କରାଯାଇଛି ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।